ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ପାଳନ ଓ ଜିଲ୍ଲାର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଗା ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହି ମେଗା ମହୋତ୍ସବ ମାର୍ଚ୍ଚ 24 ରୁ ଅପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁସୁମା ପ୍ରୋଜେକ୍ଟ, ମେଡିକାଲର ନୂତନ ମହିଳା ଓ ଶିଶୁ ବିଲ୍ଡିଂ, ସେଣ୍ଟ୍ରାଲ ସ୍କୁଲ ଉନ୍ମୋଚନ କରିବା ପରେ ନୂତନ ବସ୍ଷ୍ଟାଣ୍ଡ, ସ୍ପେଶାଲ ହସ୍ପିଟାଲ ପ୍ରଭୃତି ଶିଳାନ୍ୟାସ କରିଥିଲେ। ଏହାସହ ବାଳାଶ୍ରମ ପଡ଼ିଆରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ, ପୌରପାଳିକା ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହାସହ ମାର୍ଚ୍ଚ 24 ରୁ ଅପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଏହି ମେଗା ମହୋତ୍ସବକୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ କରାଯିବାକୁ ସ୍ଥିର କରାଯାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।